ବନ୍ଧ ବିପଦରେ। ବାଲି ମାଫିଆଙ୍କ କବ୍ଜାରେ ବାଲିଘାଟ। ବୈତରଣୀ ନଦୀର ବାଲିଘାଟ ଲିଜ୍କୁ ନେଇ ତେଜିଲା ଜନ ଅସନ୍ତୋଷ। ଆନନ୍ଦପୁର ଉପଖଣ୍ଡ ବୈତରଣୀ ନଦୀ ବାଲି ଲିଜ୍କୁ ନେଇ ଝଡ଼। ପଞ୍ଚପୁଲି ଗାଁକୁ ଯିବା ପାଇଁ ଏକମାତ୍ର ରାସ୍ତା ହେଉଛି ଏହି ନଦୀବନ୍ଧ। ଏହା ଏହି ଗାଁର ଜୀବନରେଖା। ଦୁଇ ବର୍ଷ ପୂର୍ବେ ନଦୀବନ୍ଧର ସମ୍ପ୍ରସାରଣ ପାଇଁ ସରକାରଙ୍କ ପକ୍ଷରୁ ଖର୍ଚ୍ଚ କରାଯାଇଥିଲା 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ହେଲେ ଠିକାଦାରଙ୍କ ଦାୟିତ୍ୱହୀନତା ଯୋଗୁଁ ନିର୍ମାଣ ହୋଇଥିବା ନିମ୍ନମାନର ରାସ୍ତାର ଅବସ୍ଥା ଏବେ ଶୋଚନୀୟ। ବଡ଼ କଥା ହେଲା, ଗାଁକୁ ଲାଗିଥିବା ବୈତରଣୀ ନଦୀର ଏକ ବାଲିଘାଟକୁ ଚଳିତ ବର୍ଷ ଲିଜ୍ ଦିଆଯାଇଛି, ଯାହାକୁ ନେଇ ଗାଁରେ ଝଡ଼ ସୃଷ୍ଟି ହୋଇଛି। ପିଚୁ ହବାର 8 ଦିନ ଯାଇନି ପିଚୁ ଉଠିଛି, 6 ମାସ ଯାଇନି ବନ୍ଧ ଦବି ଯାଇଛି, ଫାଟି ଯାଉଛି। ତେଣୁ ସେମାନେ କେମିତି ଆକୁ ପରମିସନ ଦେଇଛନ୍ତି ଏବଂ ଯେଉଁ ଆମର ତହସିଲ କର୍ତ୍ତୃପକ୍ଷ କେମିତି ତାକୁ ଅନୁମତି ଦେଲେ ସେଇଟା ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ଆମେ ଆମ ଜୀବନ ଯିବା ପର୍ଯ୍ୟନ୍ତ ଆମେ ଲାଗିବୁ ଯେ ଆକୁ ବାଲିଘାଟ ନ କରିବା ପାଇଁ। ନଦୀ ବଢ଼ି ସମୟର ଇଏ ନିହାତି ପ୍ରାଥମିକତା, ସୁରକ୍ଷା ଆମକୁ ବନ୍ଧ ଦିଏ। ଯଦି ଏଥିର ବ୍ୟତିକ୍ରମ ହୁଏ ଆମର ସମସ୍ତ ଆବାହଳ ବୃଦ୍ଧ ବନିତା ଆମେ ଚିନ୍ତା କରୁଛୁ, ଧର୍ମଘଟ ହେବ ଏବଂ ରାଜରାସ୍ତାକୁ ଓହ୍ଲାଇବୁ, ଜନସ୍ୱାର୍ଥ ମାମଲା ମଧ୍ୟ ସରକାର ଉପରେ କରିବୁ ଏବଂ ଆଗାମୀ ଦିନରେ ଯଦି ବନ୍ଧ ଉପରେ କୌଣସି ଆକ୍ସିଡେଣ୍ଟ ହୁଏ କି ଯାହା ହୁଏ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ଦାୟୀ ରହିବ। ଲିଜ୍ ହୋଇଥିବା ବାଲିଘାଟକୁ ଅନ୍ୟ ରାସ୍ତା ନଥିବା ବେଳେ ବାଲି ବୋଝେଇ ବଡ଼ ଗାଡ଼ିଗୁଡ଼ିକ ଏହି ବନ୍ଧ ରାସ୍ତା ଦେଇ ଯାତାୟତ କରିବେ, ଫଳରେ ଗାଁ ରାସ୍ତା ବିପଦ ସଂକୁଳ ହୋଇପଡ଼ିବ। ଯାତାୟତ ପାଇଁ ଗ୍ରାମବାସୀ ଏହି ରାସ୍ତା ଦେଇ ଯାଞ୍ଚ କରୁଥିବା ବେଳେ ଅଘଟଣ ଘଟିବାର ଆଶଙ୍କା ଦେଖାଦେଇଛି। ତେଣୁ ଗାଁକୁ ସଂଯୋଗ କରୁଥିବା ଏହି ଏକମାତ୍ର ରାସ୍ତାର ସୁରକ୍ଷା ନେଇ ଗ୍ରାମବାସୀ ଚିନ୍ତା ବ୍ୟକ୍ତ କରିଛନ୍ତି। ଯଦି ବନ୍ଧ ଭାଙ୍ଗେ କି ବନ୍ଧର କୌଣସି ଅବନତି ଘଟେ ଆମେ କୌଣସି ପଞ୍ଚପୁରର କୌଣସି ଜନସାଧାରଣ ସହିବେନି। ସେଥିପାଇଁ ଯଦି ରାଜରାସ୍ତାକୁ ଯିବାକୁ ପଡ଼ିବ ରାଜରାସ୍ତାକୁ ଯିମୁ, ସବ୍ କଲେକ୍ଟରଙ୍କ ଅଫିସ୍ ଘେରାଉ କରିମୁ, ତହସିଲଦାରଙ୍କ ଅଫିସ୍ ଘେରାଉ କରିମୁ, ଜାଣିକି ଆମକୁ ଫାଶୀ ହେଉ କି ଜେଲ୍ ହେଉ ଆମେ ଡରିବୁନି। ବାଲି ଲିଜ୍ ହେନେ ଆମର ଧନ ଜୀବନ ସବୁ ନଷ୍ଟ ହୋଇଯିବ। ବନ୍ଧ ବର୍ତ୍ତମାନ ଖାଲି ସାଧାରଣ ଗାଡ଼ି ଘରେ ଫାଟିଗଲାଣି, ଯଦି ଓଭରଲୋଡ଼ ଗାଡ଼ି ଯିବ ବନ୍ଧ ଭାଙ୍ଗି ନଷ୍ଟ ହୋଇଯିବ, ଏ ବନ୍ଧ ଭାଙ୍ଗିଯିବ, ଆମେ କଦାପି ରହିପାରିବୁ ନାହିଁ। ବାଲିଘାଟ ନିଲାମ ନ କରନ୍ତୁ, ଅନୁରୋଧ କରୁଛୁ ଆମ ଗ୍ରାମବାସୀ ତରଫରୁ, ଏ ବାଲିଘାଟ ବନ୍ଦ କରନ୍ତୁ। ବାଲିଘାଟ ଯଦି ଚାଲେ ଆମେ ବନ୍ଧ ଭାଙ୍ଗିଯିବ, ଆମେ ନଷ୍ଟ ହୋଇଯିବ, ସବୁ ଆମେ ମରିଯିବୁ। ସେଇଟା ଆମର ପୁରୁଣା ସୋର୍ସ ଆଗରୁ ହିଁ ଡିକ୍ଲାର ହୋଇକରି ଅଛି, ସେଇଟା ଆମର ପୁରୁଣା ସୋର୍ସ, ତେଣୁକରି ଆମର ପୁରୁଣା ସୋର୍ସ ଯେହେତୁ ଡିକ୍ଲାର ହୋଇକରି ଥିଲା ଆମେ ସେଇଟା OMC ରୁଲ୍କୁ ଫଲୋ କରିକିରି ସବୁ ଫର୍ମାଲିଟି ମେଣ୍ଟେନ୍ କରିକିରି ଆମେ ସେଇଟା ଲିଜ୍ ପାଇଁ ଆମେ ପ୍ରୋସେସ୍ ହୋଇଛୁ। ବାଲିଘାଟ ନିଲାମକୁ ରଦ୍ଦ କରିବାକୁ ଜୋର ଧରିଲା ଦାବି। ନିଲାମ ସ୍ଥଗିତ ନ ରହିଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ଜୋରଦାର ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। କେନ୍ଦୁଝର ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।